ଜୟ ମା ସମଲେଇ। ମୁଁ ସ୍ମୃତି, ସ୍ୱାଗତ କରୁଛି ସ୍ମୃତି କୁକିଂ ଚ୍ୟାନେଲରେ। ଆଜି ଆସନ୍ତୁ ବନାଇବା କୁମାର ପୂର୍ଣ୍ଣମୀ ସ୍ପେଶାଲ ମଣ୍ଡା ପିଠା। ସେଥିପାଇଁ ଆମେ ଏଠି 2 କପ୍ ଅରୁଆ ଚାଉଳ ନେବା। ତାକୁ 2ରୁ 3 ଘଣ୍ଟା ବତୁରାଇ କରି ରଖିନେବା। ଏବେ ଆମେ ମଣ୍ଡା ପିଠାରେ ଦେବା ପାଇଁ ପୁର ବନେଇବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ନଡ଼ିଆକୁ ଫାଳ କରି ନେଇଛି। ତାପରେ ନଡ଼ିଆକୁ ଆମେ ଭଲ ଭାବରେ କୋରି ନେବା। ନଡ଼ିଆକୁ କୋରି ସାରିଲା ପରେ ଆମେ ଗୋଟେ କଡ଼େଇରେ କିଛି ଗୁଡ଼ ନେବା। ତାପରେ ଅଳ୍ପ ପାଣି ଦେଇ ତାକୁ ମେଲ୍ଟ କରିବା। ସେଥିରେ ଗୋଲମରିଚ, ଅଦାର ଛେଚା ଦେବା। କୋରି କରି ରଖିଥିବା ନଡ଼ିଆ ଦେଇ ଭଲ ଭାବରେ 5ରୁ 10 ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ, ନଡ଼ିଆ ପୁର ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ମଣ୍ଡା ପିଠାର ଜନ୍ତଣି ବନାଇବା। ବତୁରାଇ ରଖିଥିବା ଚାଉଳକୁ ଭଲ ଭାବରେ ଧୋଇ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ କନସିଷ୍ଟେନ୍ସିକୁ ରଖିବେ। ଏବେ ଗୋଟେ କଡ଼େଇରେ 2 କପ୍ ପାଣି ଗରମ କରି ସେଥିରେ ହାଫ୍ ସ୍ପୁନ୍ ଲୁଣ ଦେବା। ତାପରେ ବାଟି ରଖିଥିବା ଚାଉଳକୁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଧୀରେ ଧୀରେ ଯନ୍ତଣୀ ବନିବାରେ ଲାଗିଛି। ଯନ୍ତଣୀକୁ କଣ୍ଟିନ୍ୟୁଅସଲି ଗୋଳାଇବା, ନହେଲେ ଯନ୍ତଣୀ ଭଲ ଭାବରେ ବନିବ ନାହିଁ। ଦେଖନ୍ତୁ, ଯନ୍ତଣୀ ଏବେ ରେଡ଼ି ହୋଇଯାଇଛି। ତାକୁ 5ରୁ 10 ମିନିଟ୍ ଘୋଡ଼ାଇ ରଖିନେବା। 5ରୁ 10 ମିନିଟ୍ ପରେ ପାଣିରେ ହାତକୁ ଓଦା କରିନେବେ, ଯାହାଦ୍ୱାରା ଯନ୍ତଣୀ ହାତରେ ଲାଗିବ ନାହିଁ। ଏହିପରି ଭାବେ ମଣ୍ଡା ପିଠାରେ ପୁର ଦେଇ ତାକୁ ଗୋଲ ଗୋଲ କରିନେବା। ଦେଖନ୍ତୁ, ସବୁ ମଣ୍ଡା ପିଠାରେ ଏବେ ମୁଁ ପୁର ଦେଇଦେଇଛି। ଚାଲନ୍ତୁ, ମଣ୍ଡା ପିଠାକୁ ଏବେ ସିଝାଇ ନେବା। ସେଥିପାଇଁ ମୁଁ ଇଡଲି ଛାଞ୍ଚରେ କିଛି ପାଣି ନେଇ ମଣ୍ଡା ପିଠା ଦେଇ 10ରୁ 15 ମିନିଟ୍ ସିଝାଇ ନେଇଛି। 10-15 ମିନିଟ୍ ପରେ ଦେଖନ୍ତୁ, ଏବେ ମଣ୍ଡା ପିଠା ସିଝି ରେଡ଼ି ହୋଇଯାଇଛି। ଏହି ପିଠାକୁ ଥଣ୍ଡା କରି ଖାଇଲେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।